ସ୍ନାନ ପୂର୍ଣ୍ଣିମା ଅବସରରେ ପୁରୀ ସହରର ବିଭିନ୍ନ ସ୍ଥାନରେ 144 ଧାରା ଜାରି ଜନସମାଗମକୁ ଏଡ଼ାଇବା ପାଇଁ ପ୍ରଶାସନ ପକ୍ଷରୁ 144 ଧାରା ଜାରି ହୋଇଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏ କଟକଣା ଜାରି ହୋଇଛି। ଆସନ୍ତାକାଲି ରାତି 10ଟାରୁ 25 ତାରିଖ ଭୋର 2ଟା ପର୍ଯ୍ୟନ୍ତ ଏ କଟକଣା ଜାରି ରହିବ। କେବଳ ଅନୁମତିପ୍ରାପ୍ତ ବ୍ୟକ୍ତି ବିଶେଷଙ୍କ ବ୍ୟତୀତ ଅନ୍ୟ କାହାରିକୁ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। ବଡ଼ଦାଣ୍ଡର ମାର୍କେଟ ଛକଠାରୁ କାକୁଡ଼ିଖାଇ ଛକ, ମର୍ଚିକୋଟ ଲେନ୍ର ମର୍ଚିକୋଟ ଠାରୁ ଲବଣିଖିଆ ଛକ, ଜେନାରୀ ଗଛ ଛକ ଦେଇ ଲବଣିଖିଆ ଛକଠାରୁ ଦୋଳମଣ୍ଡପ ସାହି ଭୋଗଜାଗା ଏବଂ ଖୁଣ୍ଟିଆ ସାହି ଛକ ଦେଇ ଦୋଳମଣ୍ଡପ ସାହି ଜନିମୁଣ୍ଡିଆ ଛକଠାରୁ ବାଲିସାହି ସହିତ ବିଭିନ୍ନ ସ୍ଥାନରେ କଟକଣା ବଳବତ୍ତର ରହିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଆଲୋକ ଆଶୁତୋଷ ରହିଛନ୍ତି। ଆଲୋକ, ଯେହେତୁ ଆଉ ଗୋଟିଏ ଦିନ ପରେ ଦେବସ୍ନାନ ପୂର୍ଣ୍ଣିମା ମହାପ୍ରଭୁଙ୍କର, ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କର ଆଗ୍ରହ ରହିଥାଏ କି ମହାପ୍ରଭୁଙ୍କର ଏହି ସ୍ନାନଯାତ୍ରା ଦେଖିବେ, ଖାସ କରି ଗଜାନନ ବେଶ ଦେଖିବେ। ତେଣୁ ଭକ୍ତ ସମାଗମର ବି ସମ୍ଭାବନା ରହିଛି, ତେଣୁ ତାକୁ ଆଖିରେ ରଖି ଏସବୁ କଟକଣା। ତ ପୂର୍ବ ବର୍ଷ ଭଳି ଯେମିତି ପୁରୀ ସହରକୁ ବିଲକୁଲ ବାହାରୁ କାହାର ପ୍ରବେଶ ଅନୁମତି ନଥିଲା, ସେଭଳି ରଖାଯାଇଛି ନିୟମକୁ ନା ପୁରୀ ବାସିନ୍ଦା ଚାହିଁଲେ ଦେଖିପାରିବେ? କ'ଣ ସବୁ ନିୟମ ରଖାହୋଇଛି? ନିଶ୍ଚିତ ଭାବରେ ନୀଳିମା, ନିୟମକୁ ତ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି। କାରଣ ଆପଣ ଜାଣିଛନ୍ତି, ଗତ ବର୍ଷ ଯେଭଳି ଭାବରେ ବିନା ଭକ୍ତରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ରଥଯାତ୍ରା ଏବଂ ନୀଳାଦ୍ରି ବିଜେ ତମାମ ନୀତିକାନ୍ତି ହୋଇଥିଲା, ଚଳିତ ବର୍ଷ ମଧ୍ୟ ସମାନ ଢାଞ୍ଚାରେ ଭକ୍ତବିହୀନ ସବୁକିଛି ମହାପ୍ରଭୁଙ୍କର ଯାତ୍ରା ଅନୁଷ୍ଠିତ ହେବ। ଏବଂ ଯେହେତୁ ଦିନକ ପରେ ଚତୁର୍ଦ୍ଧା ବିଗ୍ରହ ସ୍ନାନ ମଣ୍ଡପରେ ଦିବ୍ୟ ସ୍ନାନ କରିବେ ଏବଂ ମହାପ୍ରଭୁଙ୍କ ପବିତ୍ର ହାତୀବେଶ ମଧ୍ୟ ଅନୁଷ୍ଠିତ ହେବ, ସେହି ପରିପ୍ରେକ୍ଷୀରେ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ରାତି 10ଟାରୁ 25 ତାରିଖ ଭୋର 2ଟା ରାତି ପର୍ଯ୍ୟନ୍ତ ସମଗ୍ର ବଡ଼ଦାଣ୍ଡ ଅଞ୍ଚଳକୁ 144 ଧାରା ଲାଗୁ କରାଯିବ। ଏହାସହ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳକୁ ମଧ୍ୟ 144 ଧାରା ଲାଗୁ କରାଯିବ। କିନ୍ତୁ ବଡ଼ କଥା ହେଉଛି, ଆପଣ ଜାଣିଛନ୍ତି, ଗତକାଲି ମହାପ୍ରଭୁଙ୍କର ବିବାହ ଉତ୍ସବ ଥିଲା, ଆଜି ମହାପ୍ରଭୁଙ୍କର ଗୁଆଲି ଉତ୍ସବ। ଆଜି ଶ୍ରୀମନ୍ଦିରରେ କ'ଣ ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ଏ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଦୈତପତି ସେବାୟତ ବିନାୟକ ଦାସ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆଜି ମହାପ୍ରଭୁଙ୍କର ଗୁଆଲି ଉତ୍ସବ କିଭଳି ଭାବେ ନୀତିକାନ୍ତି ରହିବ ଏବଂ ଆଜି ମଧ୍ୟ ଆପଣଙ୍କର ଶ୍ରୀମନ୍ଦିର ପ୍ରବେଶ ରହିଲା, ଦୈତପତିମାନେ ଆଜିଠାରୁ ଶ୍ରୀମନ୍ଦିର ପ୍ରବେଶ କରିବେ? ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଗୁଆଲି ଉତ୍ସବ, ଗତକାଲି ରୁକ୍ମିଣୀ ବରଣ ଏକାଦଶୀ ମହାପ୍ରଭୁ ବିବାହ ରହିଥିଲା ଏବଂ ମଧ୍ୟାହ୍ନ ଧୂପ ସରିଲା ପରେ ମହାପ୍ରଭୁଙ୍କର ଗୁଆଲି ବୁଲିବା କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କି ଆଜି ମହାପ୍ରଭୁ ଆଜି ବାହାରିବେ, ଗଜପତି ରଜାନଗରକୁ ଯିବେ ଏବଂ ଜମ୍ବେଶ୍ୱରଙ୍କ ପାଖକୁ ଯିବେ। ଏ ସମସ୍ତ ନୀତି ଶୃଙ୍ଖଳିତର ସହିତ ହେବ। ଆଜି ଆଉ ଗୋଟିଏ ଜିନିଷ ହେଉଛି, ଆଜି ଦଇତା ପ୍ରବେଶ, ଦଇତାପତିମାନେ ଆଜି ତ୍ରୟୋଦଶୀ ଦିନ, ଜ୍ୟେଷ୍ଠ ତ୍ରୟୋଦଶୀ ଦିନ ପ୍ରବେଶ କରିଥାନ୍ତି ଶ୍ରୀମନ୍ଦିରରେ ଏବଂ ଆଜି ସନ୍ଧ୍ୟା ଧୂପ ସରିଲେ ବାହୁଟି କଟକ, ତାପରେ ଆମର କୋଟଶୁଆସିଆମାନେ ବସି ରତ୍ନ ସିଂହାସନ ଚାରମାର ବାନ୍ଧିବେ। ଏ ସମସ୍ତ ନୀତିକାନ୍ତି ପୁରା ପ୍ରସ୍ତୁତ ହୋଇଛି, ଗଲାଥର ଯେଉଁଭଳି ଭାବରେ ନୀତିକାନ୍ତି ହୋଇଥିଲା ସେହିଭଳି ଭାବରେ ସମସ୍ତ ନୀତିକାନ୍ତି ସେହିଭଳି ଭାବରେ କରାଯିବ। ପରିଚୟ ପତ୍ର ପ୍ରଦାନ କରାଯିବ, ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି, କାରଣ ଅଣସେବାୟତ ଯଥେଷ୍ଟ ପ୍ରବେଶ କରିବାର ସମ୍ଭାବନା ରହିଛି। ଯେଉଁଭଳି ଭାବରେ ଗଲାଥର ହୋଇଥିଲା ପରିଚୟ ପତ୍ର ଯେମିତି ଦିଆହେଇଥିଲା ସେହିଭଳି ଭାବରେ ଦିଆଯିବ ଏବଂ ସମସ୍ତ ଶୃଙ୍ଖଳିତ ସହିତ ସମସ୍ତ କାର୍ଯ୍ୟ ହେବ, କୌଣସି ଏପଟ ସେପଟ ହେବ ନାହିଁ ଏବଂ ସମସ୍ତେ ବିନା ଭକ୍ତରେ ମହାପ୍ରଭୁଙ୍କର ଦର୍ଶନରେ ବର୍ତ୍ତମାନ ଟେଲିଭିଜନ ମାଧ୍ୟମରେ ସମସ୍ତେ ଦେଖିବେ, ସମସ୍ତ ବନ୍ଦୋବସ୍ତ କରାଯାଇଛି। ନିଶ୍ଚିତ ଭାବେ ନୀଳିମା, ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଆଜି ଯେହେତୁ ମହାପ୍ରଭୁଙ୍କର ଚମ୍ପକ ଦ୍ୱାଦଶୀ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ, ଆଜିଠାରୁ ଦୈତାପତି ସେବାୟତମାନେ ଶ୍ରୀମନ୍ଦିରରେ ପ୍ରବେଶ କରିବେ, ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ବାହୁଟ କଣ୍ଟ ନୀତି ଅନୁଷ୍ଠିତ ହେବ ଏବଂ କୋଠ ସିଂହାସିଆ କୋଠସିଂହାସିଆ ସେବାୟତମାନେ ମଧ୍ୟ ଚାରମାଳ ବାନ୍ଧିବେ, ଯେହେତୁ ମହାପ୍ରଭୁଙ୍କର ଅନ୍ୟପଟେ ସ୍ନାନ ପୂର୍ଣ୍ଣିମା ପାଇଁ ମଧ୍ୟ କଟକଣାକୁ ବେଶ କଠୋର କରାଯାଇଛି। ଧନ୍ୟବାଦ ଆଲୋକ, ରହିଥିଲେ ପ୍ରତିନିଧି ଆଲୋକ ଆଶୁତୋଷ।